ଜଣେ ବାଟୋଇ ଅନେକ ଦୂର ଦେଶରୁ ଆସିଅଛି। ସେ ଚାଲି ଚାଲି ଦେଶ ଭ୍ରମଣ କରୁଛନ୍ତି। ଯେଉଁ ସ୍ଥାନରେ ରାତି ହୁଏ ସେ ସେହି ସ୍ଥାନରେ ହିଁ ରହିଥାନ୍ତି। ତାହା ପଲ୍ଲୀଗ୍ରାମ ହେଉ କିମ୍ବା ଗ୍ରାମ ଭାଗବତ ଘର ବା ଦେବ ମନ୍ଦିର, ଯେଉଁଠାରେ ହେଲେ ସେ ରାତିଟା କଟାଇ ଦିଅନ୍ତି। ଯେଉଁଠାରେ ଯେପରି ଆତିଥ୍ୟ ମିଳିଲା ତାହାକୁ ଖରାପ ନ ଭାବି ତାହା ଆନନ୍ଦରେ ଗ୍ରହଣ କରି ରାତି ପାହିଲେ ପୁଣି ଚାଲି ଚାଲି ଦେଶ ଭ୍ରମଣରେ ବାହାରି ପଡ଼ନ୍ତି। ଏହା ହେଉଛି ଏକ ଦିନର କଥା। ସେଦିନ ବାଟୋଇ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସମାପନ କରି ଚାଲିବାରେ ଲାଗିଛନ୍ତି। ଏହିପରି ଚାଲି ଚାଲି ସେ ଅନେକ ଦୂରକୁ ଗଲେଣି, ମାତ୍ର କୌଣସିଠାରେ ସେ ଜନବସତି ଦେଖିବାକୁ ପାଉନାହାନ୍ତି। ଅନେକ ଦୂର ବାଟ ଚାଲି ଚାଲି ସେ କ୍ଳାନ୍ତ ମଧ୍ୟ ହୋଇପଡ଼ିଲେଣି, ମାତ୍ର ବିଶ୍ରାମ ନେବା ପାଇଁ କୌଣସି ସ୍ଥାନ ପାଉନାହାନ୍ତି। ଶେଷରେ ବାଟୋଇ ଏହିପରି ଚାଲୁ ଚାଲୁ ରାସ୍ତା ଭୁଲି ଯାଇଥିଲେ। ଶେଷରେ ସେ ଅରଣ୍ୟ ଭିତରେ ଯାଇ ପଶିଲେ। ସେଠାରେ ଜନପ୍ରାଣୀଙ୍କର ସ୍ୱର ଶବ୍ଦ ପର୍ଯ୍ୟନ୍ତ ବାଟୋଇ ଶୁଣିପାରିନଥିଲେ। ସେତେବେଳକୁ ତାଙ୍କ ପାଦ ଥକିଗଲାଣି, ତଣ୍ଟି ଶୁଖିଗଲାଣି। କ'ଣ କରିବେ, ତାଙ୍କ ମନରେ ଏପରି ନିଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ଭୟ ମଧ୍ୟ ସୃଷ୍ଟି ହେଲାଣି। ସେତେବେଳେ ସେ ଦେଖିଲେ ଅନତି ଦୂରରେ ଗୋଟିଏ ଝଙ୍କାଳିଆ ଗଛ। ସେହି ଗଛ ପାଖରେ ଏକ ସୁନ୍ଦର ଝରଣା ବହିଯାଉଛି। କାଚକେନ୍ଦୁ ପରି ପାଣି କୁଳୁକୁଳୁ ନାଦ କରି ଝରଣା ବହି ଚାଲିଛି। ଝରଣାକୁ ଦେଖିବା ପରେ ବାଟୋଇଙ୍କ ମନରେ ଟିକିଏ ସାହସ ଆସିଲା। ସେ ଭାବିଲେ, ଯା ହେଉ, ପ୍ରାଣ ରହିଯିବ, କିଛି ନହେଲେ ପାଣି ମୁନ୍ଦେ ଅନ୍ତତଃ ପିଇ ରହିଯିବେ। ଏହିସବୁ କଥା ଚିନ୍ତା କରି ବାଟୋଇ ଏକମୁହାଁ ହୋଇ ସେହି ଆଡ଼କୁ ଧାଇଁବାକୁ ଲାଗିଲେ। ଶେଷରେ ବାଟୋଇ ସେହି ଗଛ ନିକଟରେ ପହଞ୍ଚିଛନ୍ତି କି ନାହିଁ ତାଙ୍କୁ ଶୁଣାଗଲା, ଧର ବାନ୍ଧ ମାର ମାର। ଏହିସବୁ କଥା ଶୁଣି ବାଟୋଇ ସେଠାରେ ଥକା ହୋଇ ଠିଆ ହେଲେ। ଏସବୁ ପାଟିତୁଣ୍ଡ କେଉଁଠାରୁ ଆସୁଛି ସେ ଜାଣିବା ପାଇଁ ଚାରିଆଡ଼କୁ ଚାହିଁଲେ, ମାତ୍ର କାହାକୁ ଦେଖିବାକୁ ପାଇଲେ ନାହିଁ। ପୁଣି ପୂର୍ବପରି ବାଟୋଇ ଶୁଣିପାରିଲେ, ଧର ବାନ୍ଧ ମାର ମାର। ବାଟୋଇ ଆହୁରି ଆଶ୍ଚର୍ଯ୍ୟ ହେଲେ, ସେ ଆଉ ପାଣି ପିଇବେ କ'ଣ କି ଗଛ ଛାଇରେ ଆଉ ବିଶ୍ରାମ ନେବେ କ'ଣ? ତାଙ୍କ ପାଦ ଥରିବାକୁ ଲାଗିଲା। ପୁଣି ସେହି ସ୍ୱର ତାଙ୍କୁ ଶୁଣାଗଲା, ଧର ବାନ୍ଧ ମାର ମାର। ଯେତେବେଳେ ବାଟୋଇଙ୍କର ପ୍ରାଣଙ୍କୁ ଡର ହେଲା, କ'ଣ କରିବେ, ନହେଲେ ତାଙ୍କ ଜୀବନ ଚାଲିଯିବ, କ'ଣ ଭାବି ବାଟୋଇ ପୁଣି ଅତି ବିକଳରେ ଆଗକୁ ଦୌଡ଼ିଲେ। ଏପରି ଦୌଡ଼ି ଦୌଡ଼ି ସେ ଥକିଗଲେ, ତାଙ୍କ ଗୋଡ଼ ଆଉ ଶେଷରେ ଉଠିଲା ନାହିଁ। ଯେଉଁଠାରେ ପହଞ୍ଚିଲେ ସେଠାରେ ଏକ ଝଙ୍କାଳିଆ ଗଛ ଦେଖିବାକୁ ପାଇଲେ। ସେତେବେଳେ କିଏ କ'ଣ କହୁଥିବାର ବାଟୋଇ ଶୁଣିପାରିଥିଲେ। ଭଲ ଭାବେ କାନ ଡେରି ଶୁଣିଲେ, କେହି ଯେପରି କହୁଅଛି, ଆରେ ପାଣି ଆଣ, ପାନ ଆଣ। ଅତ୍ୟନ୍ତ ମଧୁର କଣ୍ଠସ୍ୱର। ବାଟୋଇ ଚାରିଆଡ଼କୁ ଚାହିଁଲେ, ମାତ୍ର ସେ କେଉଁଠାରେ କାହାକୁ ବି ଦେଖିପାରିଲେ ନାହିଁ। ସେଠାରେ ସେ କେଉଁଠାରେ ହେଲେ ପାଣି ଦେଖିବାକୁ ପାଇନଥିଲେ। ଏତଦ୍ବ୍ୟତୀତ କେଉଁଠାରେ ସେ ଜନପ୍ରାଣୀର ସନ୍ଧାନ ମଧ୍ୟ ପାଇନଥିଲେ। ପୁଣି ସେ ମଧୁର କଣ୍ଠସ୍ୱର ପୂର୍ବପରି ଶୁଣିବାକୁ ପାଇଲେ, ପାଣି ଆଣ, ପାନ ଆଣ। ସେଠାରେ କୌଣସି ଝରଣା ନଥିଲେ ମଧ୍ୟ ବାଟୋଇ ଏହି ମଧୁର କଣ୍ଠସ୍ୱରରୁ ଏତିକି ଶୁଣି ତାଙ୍କର କଣ୍ଠତୃଷ୍ଣା ମରିଗଲାଣି। ମନ ତାଙ୍କର ଏତିକି ବେଳେ ଅତ୍ୟନ୍ତ ପରିତୃପ୍ତ ହୋଇଥିଲା। ଏହାପରେ ପୁଣି ବାଟୋଇ ଆଉ ଥରେ ସେହି ସ୍ୱର ଶୁଣିବାକୁ ପାଇଥିଲେ। ବାଟୋଇ ଏହାର ରହସ୍ୟ କିଛି ବୁଝିପାରିନଥିଲେ। ଚତୁର୍ଦ୍ଦିଗକୁ ନିରୀକ୍ଷଣ କଲେ, କେଉଁଆଡ଼େ କାହାକୁ ବି ପାଇଲେ ନାହିଁ। କିଏ ତାହେଲେ ଏପରି କଥା କହୁଛି? ଶେଷରେ ସେ ଦେଖିଲେ ସବୁଜ ପତ୍ରଗହଳ ମଧ୍ୟରେ ଏକ ସୁନ୍ଦର ଶୁକପକ୍ଷୀ ବସି ରହିଛି। ସବୁଜ ପତ୍ରର ରଙ୍ଗ ସହିତ ତାର ରଙ୍ଗ ମଧ୍ୟ ମିଶିଯାଇଛି। ତାହାର ଲାଲ ରଙ୍ଗଯୁକ୍ତ ସଦୃଶ ଥଣ୍ଟରୁ ସୃଷ୍ଟି ହେଉଛି ପାଣି ଆଣ, ପାନ ଆଣ। ବାସ୍ତବିକ ବାଟୋଇଙ୍କୁ ଏହା ଯେତିକି ମଧୁର ଲାଗିଲା ସେତିକି ବିଚିତ୍ର ମଧ୍ୟ ଲାଗିଲା। ସେହି ଶୁକପକ୍ଷୀ ଥିଲା ଅତ୍ୟନ୍ତ ପୋଷା। ଯଦିଓ ତାହା ପୋଷା ଥିଲା, ତଥାପି ବୁଲାବୁଲି କରିବା ଉଦ୍ଦେଶ୍ୟରେ ସେହି ଶୁକପକ୍ଷୀ ଗୃହସ୍ୱାମୀଙ୍କ ପଞ୍ଜୁରୀରୁ ଫିଟି ଚାଲି ଆସିଥିଲା। ଶୁକପକ୍ଷୀଟି ଯେଉଁ ପରିବାରରେ ରହିଥିଲା ସେହି ପରିବାରଟି ଅତ୍ୟନ୍ତ ସଜନ ପରିବାର। ପରିବାରର ପ୍ରତ୍ୟେକ ସଦସ୍ୟ ପରସ୍ପର ମଧୁର ବ୍ୟବହାର କରିଥାନ୍ତି। ସେହି ପରିବାର
ସତେ ଯେପରି ବୈକୁଣ୍ଠପୁର ସଦୃଶ ରହି ପ୍ରତ୍ୟେକଙ୍କୁ ସାତ୍ୱିକ ମଧୁର କରି ଗଢ଼ି ତୋଳିଥିଲା, ତେଣୁ ସେହି ଘରକୁ ଯେଉଁ ଅତିଥି ଆସୁଥିଲେ, ଗୃହସ୍ୱାମୀ ସେହି ଅତିଥିଙ୍କୁ ଆଦରତାର ସହିତ ଅଭ୍ୟର୍ଥନା କରୁଥିଲେ। କାରଣ ଗୃହସ୍ୱାମୀ ଅତ୍ୟନ୍ତ ଅତିଥିପରାୟଣ ଥିଲେ। ତାଙ୍କର ଜୀବନରେ ବ୍ରତ ହେଉଛି ଅତିଥିଙ୍କୁ ଆଦର ଅଭ୍ୟର୍ଥନା କରିବା। ଗୃହସ୍ୱାମୀ ତେଣୁ ସେହି ଭାଷାରେ ପାଣି ପାନ ଆଣିବାକୁ ପରିବାରର ସଭ୍ୟଙ୍କୁ କହୁଥିଲେ। ଗୃହସ୍ୱାମୀଙ୍କ ପ୍ରେମ ଭାଷାରେ ଅତ୍ୟନ୍ତ ସ୍ନେହ ଓ ମଧୁରତା ରହିଥିଲା। ଗୃହସ୍ୱାମୀଙ୍କ ପରେ ରହିଥିବା ସେହି ଶୁକପକ୍ଷୀଟି ଧୀରସ୍ଥିର ଭାବରେ ଗୃହସ୍ୱାମୀଙ୍କ ସେହି ଭାଷାକୁ ତନ୍ମୟତାର ସହିତ ଶୁଣୁଥିଲା। ତେଣୁ ଅତିଥି ଆସିବା ପରେ କ'ଣ କୁହାଯିବ କୁହାଯିବା ଉଚିତ, ଗୃହସ୍ୱାମୀଙ୍କ ସେହି ବୋଲିକୁ ସେ ଧୀରେ ଧୀରେ ଅଭ୍ୟାସ କରିବାକୁ ଲାଗିଲା। ଏପରିକି ନିବିଡ଼ ଅରଣ୍ୟ ମଧ୍ୟରେ ବି ସେ ଜଣେ ବାଟୋଇଙ୍କୁ ଦେଖି ସବୁଜ ପତ୍ରମାନଙ୍କର କୋଳାହଳରେ ରହି ମଧ୍ୟ ସେହି ମଧୁର ଭାଷାକୁ କହି ଚାଲିଛି। ଗୃହସ୍ୱାମୀଙ୍କ ଠାରୁ ଶିଖିଥିବା ସେହି ଅପୂର୍ବ ବୋଲିକୁ ସେ ଏଯାବତ୍ ଜଙ୍ଗଲରେ ବି ଅକ୍ଷୁର୍ଣ୍ଣ ରଖିପାରିଛି। ସେହି ଶୁକପକ୍ଷୀଟିର ଏହି ଭାଷା ଓ ଅନ୍ତରଙ୍ଗତାରେ ବାଟୋଇ ଅତ୍ୟନ୍ତ ମୁଗ୍ଧ ହୋଇଥିଲେ, ଫଳରେ ତାଙ୍କର କୌତୂହଳ ଆହୁରି ବଢ଼ିଯାଇଥିଲା। କାରଣ ପୂର୍ବରୁ ସେ ରହିଥିବା ଝରଣା ନିକଟରେ ମାର ମାର ଧର ବାନ୍ଧ ବୋଲି ବାରମ୍ବାର ଶୁଣିଥିଲେ। ଏହି ରହସ୍ୟକୁ ଉନ୍ମୋଚନ କରିବା ଉଦ୍ଦେଶ୍ୟରେ ବାଟୋଇ ପୂର୍ବର ସେହି ଝରଣା ନିକଟକୁ ଫେରି ଆସିଥିଲେ। ଯେତେବେଳେ ସେହି ଝଙ୍କାଳିଆ ଗଛ ନିକଟରେ ପହଞ୍ଚିଛନ୍ତି, ସେତେବେଳେ ପୂର୍ବର ସେହି ବିକଟ ସ୍ୱରକୁ ଶୁଣିଥିଲେ, ମାର ମାର ଧର ବାନ୍ଧ। ଏହାପରେ ବାଟୋଇ ଜଣକ ପୁଣି ଥରେ ସେଠାରେ ଚତୁର୍ଦ୍ଦିଗକୁ ନିରୀକ୍ଷଣ କଲେ, କେଉଁଠାରେ କାହାକୁ ନ ପାଇ ପରିଶେଷରେ ପୂର୍ବବତ୍ ସେ ସେହି ଝଙ୍କାଳିଆ ଗଛ ଉପରକୁ ଟିକିଏ ଚାହିଁଦେଲେ। ଯେଉଁ ଦିଗରୁ ସେହି ସ୍ୱର ଆସୁଥିଲା ସେହି ଦିଗକୁ ଚାହିଁ ଦେଖନ୍ତି ତ ସେଠାରେ ଏକ ଶୁକପକ୍ଷୀଟିଏ ବସିଛି। ତାର ଦେହର ସବୁଜ ରଙ୍ଗ ମଧ୍ୟରୁ ଲାଲ ରଙ୍ଗଯୁକ୍ତ ଚଞ୍ଚୁଟି ସ୍ପଷ୍ଟ ଭାବେ ବାରି ହୋଇଯାଉଛି। ତାହାର ରୂପଶ୍ରୀ ଅତ୍ୟନ୍ତ ଲାବଣ୍ୟ ଭରା। ଶୁକପକ୍ଷୀଟି ବାଟୋଇଙ୍କୁ ଅତି ସୁନ୍ଦର ଦେଖାଯାଉଥିଲା, କିନ୍ତୁ କଣ୍ଠରେ ତାର ଅଛି ବିଷ। ଅବଶ୍ୟ ଶୁକପକ୍ଷୀଟିର ବା କ'ଣ ଦୋଷ, ଏହି ଶୁକପକ୍ଷୀଟି ମଧ୍ୟ ଗୋଟିଏ ପୋଷା ଶୁକପକ୍ଷୀ ଅଟେ। ଯେଉଁଠାରେ ଏହା ଥିଲା ସେଠାରୁ ସେ ପିଞ୍ଜରାରୁ ଫିଟି ଚାଲିଆସିଛି। ସେହି ପରିବାର ଥିଲା ଏକ ଦସ୍ୟୁର ପରିବାର। ସବୁବେଳେ ମାର ଧର ଚାଲିଥିଲା ସେହି ଘରେ। ଏକ ପ୍ରକାର ଆତଙ୍କିତ ବାତାବରଣ ମଧ୍ୟରେ ଗୃହଟି ଉଠୁଥିଲା ପଡ଼ୁଥିଲା। ଗୃହସ୍ୱାମୀ ଥିଲେ ଜଣେ ଦସ୍ୟୁ, ତେଣୁ ଦସ୍ୟୁର ଭାଷା ଯେପରି କର୍କଶ ଅଟେ, ସେହିପରି କର୍କଶ ଭାଷାରେ ଦସ୍ୟୁ ସବୁବେଳେ କହୁଥିଲା, ମାର ଧର ବାନ୍ଧ। ଏହି ପ୍ରକାର ବିକଟ ଧ୍ୱନିରୁ ଶୁକପକ୍ଷୀ ଆହରଣ କରିଛି ତାର ବୋଲି। ଦସ୍ୟୁ ପରିବାରର ସେହି ରୁଦ୍ଧ ପିଞ୍ଜରା ଛାଡ଼ି ପ୍ରକୃତିର ସୁଶ୍ୟାମଳା ଆସ୍ତରଣର ମନୋରମ ବୃକ୍ଷରାଜି ମଧ୍ୟରେ ସେ ଏବେ ମୁକ୍ତ ଜୀବନ ଲାଭ କରିଛି। ତାହାର ସୁନ୍ଦର ରୂପ ବିଭବରେ ସେ ଜନମନ ହରଣ କରୁଛି। ଦର୍ଶକମାନେ ତାର ରୂପ ଦେଖି ଆନନ୍ଦିତ ହେଉଛନ୍ତି, ମାତ୍ର କଣ୍ଠରେ ସେ ଅର୍ଜନ କରିଛି ହଳାହଳ ବିଷ। ସେତେବେଳେ ସେହି ବାଟୋଇ ଏହା ଦେଖି ତଟସ୍ଥ ହୋଇଯାଇଥିଲେ। କ'ଣ କରିବେ, କାହାକୁ ବା କ'ଣ ଏଥିପାଇଁ ପଚାରିବେ। ଶେଷରେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଏଇଠାରେ ହିଁ ପ୍ରବନ୍ଧର ଶେଷ ପରିଣତି।